ସଠିକ୍ ତଥ୍ୟ ଉପରେ ସେମାନେ ବେସ୍ କରିଛନ୍ତି ଏବଂ ଏହାକୁ ନିରବ ରହି ତାକୁ ଗୋଳି ଦେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଭବିଷ୍ୟତ ପାଇଁ ଏହା ବହୁତ କ୍ଷତିକାରକ ଏବଂ ଆପଣ ଆହୁରି ଖୋଳତାଡ଼ ସିବିଆଇ ତଦନ୍ତ ହେବା ଦରକାର। ପୁରୀରେ ଖୋଲିଲା ମହାଦୁର୍ନୀତିର ପୋଲ, ଫେକ୍ ସାର୍ଟିଫିକେଟ ଦେଇ ଡାକ୍ତରୀ ଡିଗ୍ରୀର ମହାଖୁଲାସା, ଅର୍ଗସ୍ ହାତରେ ଏକ୍ସକ୍ଲୁସିଭ ଦସ୍ତାବିଜ, କେନ୍ଦ୍ରର କାରଣ ଦର୍ଶାଅ ନୋଟିସ ପରେ ବିଚୁ ରାଜ୍ୟ ସରକାର, କାର୍ଯ୍ୟାନୁଷ୍ଠାନ ନେବା ପଛରେ କାହା ଚାପ, ଯୋଗ୍ୟ ସାର୍ଟିଫିକେଟ ନାହିଁ ଅଥଚ ସରକାରୀ ଡାକ୍ତରୀ ସଂସ୍ଥାରେ ପାଠ ପଢୁଛନ୍ତି, ନିଟ୍ କ୍ୱାଲିଫାଏ ନକରି ଡାକ୍ତରୀ ଡିଗ୍ରୀ ହାସଲ କରିବାକୁ ଉଦ୍ୟମ, ପୁରୀର ସରକାରୀ ଆୟୁର୍ବେଦିକ କଲେଜରେ ଡାକ୍ତରୀ ନାମ ଲେଖାରେ ସାଂଘାତିକ ଅନିୟମିତତାର ଖୋଲିଛି ପୋଲ, ଅର୍ଗସ୍ ନ୍ୟୁଜ୍ ହାତରେ ଲାଗିଛି ଏକ୍ସକ୍ଲୁସିଭ ଦସ୍ତାବିଜ। 13 ଏପ୍ରିଲ 2023 କେନ୍ଦ୍ର ଆୟୁଷ ମନ୍ତ୍ରାଳୟ ଦେଇଥିବା ଏ ଚିଠିକୁ ଭଲ ଭାବେ ଦେଖନ୍ତୁ। ଉତ୍କଳ ବିଶ୍ୱବିଦ୍ୟାଳୟ କୁଳସଚିବଙ୍କ ସମେତ NCISM ର ଅଧ୍ୟକ୍ଷ ଓ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖି ଏହି ଅନିୟମିତତା ସମ୍ବନ୍ଧରେ ଜଣାଇଥିଲା ଆୟୁଷ ମନ୍ତ୍ରାଳୟ। ସେହି ମାସ 26 ତାରିଖରେ କଲେଜର ପ୍ରିନ୍ସିପାଲଙ୍କୁ ଚିଠି କରି ଘଟଣାର ରିପୋର୍ଟ ତଲବ କରିଥିଲେ ଉତ୍କଳ ବିଶ୍ୱବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକ, ହେଲେ ଏ ବାବଦରେ ତୁନି ସାଧିଥିଲେ କଲେଜର ଅଧ୍ୟକ୍ଷ। କୌଣସି ଉତ୍ତର ନ ପାଇବା ପରେ ମେ 3 ତାରିଖରେ ସିଧା କଲେଜ ଅଧ୍ୟକ୍ଷଙ୍କୁ ଚିଠି କରି ଘଟଣାର ରିପୋର୍ଟ ତଲବ କରିଥିଲା ଆୟୁଷ ମନ୍ତ୍ରାଳୟ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସଚିବଙ୍କୁ ବି ଚିଠି କରାଯାଇଥିଲା, ହେଲେ 5 ମାସରୁ ବି ଊର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ବି ଏ ଯାଏ ଚିଠିର ଉତ୍ତର ଦେଇନାହାନ୍ତି ଗୋପବନ୍ଧୁ ଆୟୁର୍ବେଦ କଲେଜର ଅଧ୍ୟକ୍ଷ। ଏ ବାବଦରେ ରାଜ୍ୟ ସରକାର ବି ଚୁପ୍। 2016 ଏଠି ଜଣେ ଡାକ୍ତରୀ ଛାତ୍ର ଅଲରେଡ଼ି ପାସ୍ କରିକି ଯାଇଛନ୍ତି ହେରି। 2017 ମଧ୍ୟ 2 ଜଣ ହାଉସ୍ ସର୍ଜନ ନକଲି ସାର୍ଟିଫିକେଟ୍ ବଳରେ ଏଠି ଆଡ଼ମିସନ୍ ନେଇ ଏବେ ହାଉସ୍ ସର୍ଜନ ଭାବେ କାମ କରୁଛନ୍ତି, ଏବଂ 2021 ମଧ୍ୟ 2 ଜଣ ପିଲା ସେ ମଧ୍ୟ ଏଠି ବର୍ତ୍ତମାନ ପଢ଼ୁଛନ୍ତି। ସମସ୍ତେ ଗୋଟେ ନିର୍ଦ୍ଦିଷ୍ଟ କଲେଜରୁ, ପାଇକମାଳା ନୃସିଂହନାଥ କଲେଜ ଯାହା ବରଗଡ଼ ସମ୍ବଲପୁରରେ ଅବସ୍ଥିତ, ସେଠୁ ସେଠିକାର ଏକ ଜାଲି ସାର୍ଟିଫିକେଟ୍ ଆଣି ଏଠି ଆଡ଼ମିସନ୍ ନେଇଛନ୍ତି, ଏବଂ ଯାହା ଜାଣିବାକୁ ମିଳୁଛି ଯେ ସେଠି ସେ ପିଲାମାନେ ପାଠ ପଢ଼ୁନଥିଲେ। ସବୁଠୁ ବଡ଼ କଥା ହେଉଛି ଭାରତବର୍ଷରେ ବର୍ତ୍ତମାନ ମାନେ ନକଲି ସାର୍ଟିଫିକେଟ୍ କାରବାରରେ ମାନେ ଏବେ ର୍ୟାକେଟ୍ଟା ଏତେ ଜୋରେ ବଢ଼ି ଚାଲିଛି, ସେଥିରେ ଯାହା ଯାହା ଭାବରେ ସେ କରୁଛନ୍ତି ଏବଂ ସବୁ ସଫଳତା ସେମାନେ ପାଉଛନ୍ତି। ଆଉ ପ୍ରକୃତରେ ଯିଏ ପ୍ରକୃତ ପିଲା, ଯିଏ ପ୍ରକୃତ କ୍ୱାଲିଫାଇ କରିବାର ପିଲା ଅଛି ବା ପରୀକ୍ଷା ଦେଇଛି, ସେ ବଞ୍ଚିତ ହେଉଛି। ଡାକ୍ତରୀ ପଢ଼ିବା ଲାଗି ନିଟ୍ କ୍ୱାଲିଫାଇ କରିବା ବାଧ୍ୟତାମୂଳକ, ହେଲେ ଆୟୁଷ ମନ୍ତ୍ରାଳୟ ଆଣିଥିବା ଅଭିଯୋଗ ଅନୁସାରେ ପୁରୀ ଗୋପବନ୍ଧୁ ଆୟୁର୍ବେଦ କଲେଜରେ ଏସବୁ ନିୟମ କାନୁନର ଧଜିଆ ଉଡ଼ିଛି। ବିନା ଯୋଗ୍ୟତାରେ ଫେକ୍ ସାର୍ଟିଫିକେଟ୍ ଦେଇ ଆଡମିସନ ନେଇଛନ୍ତି 5 ଜଣ ଛାତ୍ରଛାତ୍ରୀ। 2016-2021 ମଧ୍ୟରେ ପ୍ରାୟ 5 ଜଣ ପିଲା ନକଲି ସାର୍ଟିଫିକେଟ୍ ଦେଇ ଏଠାରେ ଡିଗ୍ରୀ କରୁଥିବା ବେଳେ 2 ଜଣ ଏବେ ଏଠାରେ ହାଉସ୍ ସର୍ଜନ ଭାବେ କାର୍ଯ୍ୟରତ ଅଛନ୍ତି। 2016 ଜଣେ ଛାତ୍ରୀ ଓ 2017 2 ଜଣ ଛାତ୍ରଛାତ୍ରୀ ବିନା ଓଜେଇ ଏବଂ ନିଟ୍ ର୍ୟାଙ୍କରେ ଏଠାରେ ପାଠ ପଢ଼ିଛନ୍ତି। ଏହାର ସିଧା ପ୍ରମାଣ ହେଉଛି ଏହି ର୍ୟାଙ୍କ ଲିଷ୍ଟ, ଯେଉଁ ତାଲିକାରେ ସେହି 5 ଜଣଙ୍କର ନାଁ ହିଁ ନାହିଁ। ଏହା କଲେଜ ଆଡମିସନର ସ୍ୱଚ୍ଛତା ଉପରେ ଛିଡ଼ା କରିଛି ପ୍ରଶ୍ନବାଚୀ। ପଢ଼ିବା ପାଇଁ ପିଲାଙ୍କର ଓଜେଇ ସାଙ୍ଗେ ସାଙ୍ଗେ ନିଟ୍ର ର୍ୟାଙ୍କ ଦରକାର, କିନ୍ତୁ ଜାତୀୟ ସ୍ତରରେ ଯେଉଁ ନିଟ୍ ପରୀକ୍ଷା ଅତ୍ୟନ୍ତ ସ୍ୱଚ୍ଛ ଏବଂ ନିର୍ମଳ ସ୍ତରରେ ରହୁଛି, ଟ୍ରାନ୍ସପରେନ୍ସି ଅଛି, ଏବଂ ର୍ୟାଙ୍କକୁ ଫର୍ଜରି କରି ର୍ୟାଙ୍କ କିଛି ପିଲା ର୍ୟାଙ୍କ ନ ପାଇକିରି ଏଠି ଆଡ଼ମିସନ ନେବାଟା ଏଇଟା ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ ବିଭାଗ, ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ଏଥିପାଇଁ ଦାୟୀ। ପ୍ରିନ୍ସିପାଲଙ୍କଠାରୁ ଆରମ୍ଭ କରି ଯେଉଁ ଯିଏକୁ କଣ୍ଡକ୍ଟ କରୁଛନ୍ତି ଓଜେଇ ଏବଂ ସ୍ୱାସ୍ଥ୍ୟ ସଚିବ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଫେକ୍ ଯେଉଁ ଫେକ୍ ଆଡ଼ମିସନ ଯେଉଁ ଆଜି ଦେଇଛନ୍ତି ପଠାଇଛନ୍ତି ସେଇଟା ତାକୁ ଆମେ କ୍ଲିୟର କରି ଆମେ ଦେଇଛୁ ନା ସେମିତି କିଛି କରାଯାଇନି ବୋଲି। ହଁ ରହିଛନ୍ତି ଆଜ୍ଞା, ଆମେ ଯେଉଁମାନେ କମିଟି କରି ଯେଉଁମାନେ ରେଷ୍ଟିକେଟ୍ ହେବା କଥା ସେମାନେ ହେଇଛନ୍ତି ଆଜ୍ଞା, ଆସିଥିଲେ ଆଜ୍ଞା ସେ ରିପୋର୍ଟ ଯେଉଁଟା ଯେଉଁମାନେ ଯେଉଁଟା ଭୁଲଭାଲ ଥିଲା ତାକୁ ଠିକ୍ଠାକ୍ କରିଛୁ ଆମେ। ପୂର୍ବରୁ ସେମାନେ ଯେଉଁମାନଙ୍କ ଯେଉଁ ଯାହା କରିଥିଲେ ସେମାନେ ଆମେ ଦୃଢ଼ କାର୍ଯ୍ୟ ଗ୍ରହଣ କରୁଛୁ, ଆମେ କିଛି ଅସୁବିଧା ନାହିଁ, ସେମିତି କିଛି ନାହିଁ।
मेधावी पिलांको भविष्यत सह सांघातिक खेल तथापि दुई दुई थर चिठी परे भी निया जाउनी कौनसी कार्यानुष्ठान एथिरे स्वास्थ्य विभाग बड़ बड़िया रहुछि के संप्रुक्ति एते बड़ दुर्नीति अभियोग परे भी काहीकि तदंत करूनाहंती राज्य सरकार ना चुप रही आयुर्वेदिक कॉलेज रो कलाकारनामा उपरे परदा ढांकिबाकु चलाइछंती प्रयास पुरीरु वीडियो जर्नलिस्ट सनातन और मनोज आलोक आशुतोष रिपोर्ट अर्गस न्यूज़।